Bora, bora! କଟକ ଜିଲ୍ଲା ମାହାଙ୍କା ବ୍ଲକ ଏରକୋଣା ବଜାରରେ ଓମ୍ଫେଡ୍ର ଚାଷୀ ମାରଣା ନୀତି ବିରୋଧରେ ଗୋଚାଷୀମାନଙ୍କର ପ୍ରତିବାଦ ରାସ୍ତା ଉପରେ କ୍ଷୀର ଢାଳି ପ୍ରତିବାଦ ଜଣାଇଲେ ଚାଷୀ। ଓମ୍ଫେଡ୍ ଅନ୍ୟ ଦୁଗ୍ଧ କମ୍ପାନୀମାନଙ୍କଠାରୁ ଲିଟର ପିଛା ଖୁବ୍ କମ୍ ମୂଲ୍ୟ ଦେଉଥିବା ଅଭିଯୋଗ। ଏପଟେ ଗୋଦାନା ମେଡିସିନ୍ ଚୋକଡ଼ ମୂଲ୍ୟ ବହୁତ ଅଧିକ ହେଲାଣି, ତେଣୁ ଏଭଳି ସ୍ଥଳେ ଗରିବ ଗୋଚାଷୀଟିଏ ବହୁ କ୍ଷତିଗ୍ରସ୍ତ ହେଉଛି। ଓମ୍ଫେଡ୍ ଲିଟର ପିଛା କ୍ଷୀର ଦାମ୍ ନ ବଢ଼ାଇଲେ ଆଗକୁ ଚାଷୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ମୋର ଦାବି କ'ଣ, ଆମେ ସବୁ ଗୋରୁ ପାଳିକିରି ଚଳୁ, କ୍ଷୀର ଦେଇକିରି ଓମ୍ଫେଡ଼ରେ ଆମେ ଚଳୁ, କିନ୍ତୁ କ୍ଷୀର ରେଟ୍ କମିଯାଉଛି ଏବଂ ଚୋକଡ଼ ଦାନା ରେଟ୍ ବଢ଼ିଯାଉଛି, ଯାହାଦ୍ୱାରା କି ଚାଷୀ କାଙ୍ଗାଳ ହେଉଛନ୍ତି। ଗୋରୁ ପାଳିବା ପାଇଁ ସମସ୍ତେ ଅକ୍ଷମ ହୋଇଗଲେଣି, ତେଣୁ ଗୋରୁ ତ୍ୟାଗ କରିବାକୁ ବସିଲେଣି। ସରକାର ତୁରନ୍ତ ଆର ପଦକ୍ଷେପ ନେଲେ ଆମେ କେମିତି ଉପକୃତ ହେବୁ, ଚାଷୀ କୂଳ ଗୋଧର୍ମ ରହିବ। ଆଜ୍ଞା, ଆମର ଗାଈ ଆଜ୍ଞା, ମୋର ତିନୋଟି ଗାଈ ଆଜ୍ଞା ଥିଲେ, ବର୍ତ୍ତମାନ ଆଜ୍ଞା ଚୋକଡ଼ ବସ୍ତାଟା ପଡ଼ୁଛି 1160, ଦାନା ବସ୍ତାଟା ଆଜ୍ଞା 1300-1400 ଟଙ୍କା, ଏବଂ ଗାଈ ଆଜ୍ଞା ପାଳିବା ପାଇଁ ଆମକୁ ଆଜ୍ଞା କଷ୍ଟକର ହୋଇପାରୁଛୁ, କାହିଁକିନା କ୍ଷୀର ଆମେ ଦେଉଛୁ ଆଜ୍ଞା 27-28 ଟଙ୍କା ଉଠୁଛି ଆଜ୍ଞା ଲିଟର ମିଟର। ସେ ଆଜ୍ଞା କ'ଣ କେମିତି କରୁଛନ୍ତି, ସେଥିରେ ନେଉଛନ୍ତି ଯେ ତାର କିଛି ଆଜ୍ଞା ଗାଣ୍ଡି ମୁଣ୍ଡ ନାହିଁ। ଆଉ ତାପରେ ଏଇ ଯେଉଁ କ୍ଷୀର ଯେଉଁ ସାମ୍ପୁଲ ନେଉଛନ୍ତି ଆଜ୍ଞା 100 ସେଥିରେ ବି ଆମର ଲସ୍ ହେଉଛି। ଏମିତିକି ସବୁ ଦାନା ରେଟ୍ ଯେଉଁ ବେଳେ ବଢ଼ିଛି ଆଜ୍ଞା, ଗାଈ ଆମେ ରଖିବା, ବର୍ତ୍ତମାନ ଆଜ୍ଞା ଗୋଟେ ରୋଗ ଆସିଛି ଆଜ୍ଞା ଗାଈର, ଯେକି ସବୁ ଫଳି ଯାଉଛି ଗାଈ ଠାରେ ଆଜ୍ଞା, ସେସବୁ ଘା ହେଇଯାଉଛି। ତା ପାଇଁ ବି କିଛି ମେଡ଼ିସିନ୍ ବି ଗଭର୍ଣ୍ଣମେଣ୍ଟ ଆଜ୍ଞା କିଛି ମେଡ଼ିସିନ୍ ନାହିଁ କି ପ୍ରତିଷେଧକ ଆଜ୍ଞା କିଛି ନାହିଁ, ତେଣୁକରି ଏସବୁ ଦୃଷ୍ଟିରୁ ଆଜ୍ଞା ଗାଈ ତ ଆଜ୍ଞା ମୁଁ ବିକି ସାରିଲିଣି ଆଜ୍ଞା, ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଗାଈ ବିକିଲୁ, କାହିଁକିନା ଆଉ ଗୋଚାଷ ଆଜ୍ଞା ଆଉ ଗଭର୍ଣ୍ଣମେଣ୍ଟ କିଛି ଆଜ୍ଞା କ୍ଷୀର ରେଟ୍ ଯଦି ନ ବଢ଼େଇବେ କି କିଛି ଯଦି ନ କରିବେ ଆଜ୍ଞା, ଏ ଗୋଚାଷ ଆମେ ଆଉ କରିପାରିବୁନି। ମୁଁ ଆଜ୍ଞା 3 ଗାଈରୁ ଆଜ୍ଞା 2 ଗାଈ ବିକି ସାରିଲିଣି, ମାତ୍ର ମୋର ଆଉ ଗୋଟିଏ ଗାଈ ଅଛି। ଚାଷୀମାନଙ୍କୁ ଏକଜୁଟ କରି ମାହାଙ୍ଗାରେ ଆମର ଏଇଟା ଗୋଟେ ସଂସ୍ଥା କରାଯାଇଥିଲା, ଓମ୍ଫେଡ୍ ତିଆରି ହେଇଛି, ଯେଉଁଥିପାଇଁ ଚାଷୀମାନେ ସୁବିଧା ରେଟ୍ରେ ସବୁ କିଛି ପାଇବେ ଏବଂ କ୍ଷୀର ମୂଲ୍ୟ ପାଇବେ। ବର୍ତ୍ତମାନ ଦେଖାଯାଉଛି ପରିସ୍ଥିତି ଯେ ଚୋକଡ଼ ରେଟ୍ ବହୁ ଆଶାତୀତ ବାହାରେ, ଏବଂ ମେଡ଼ିସିନ୍ ବି ମିଳିଲା ବେଳକୁ ମେଡ଼ିସିନ୍ ରେଟ୍ କାହିଁରେ କ'ଣ, ଗୋଖାଦ୍ୟ ଯେଉଁଗୁଡ଼ାକ ମିଳୁଛି ଗୋଖାଦ୍ୟର ବି ରେଟ୍ ବଢ଼ି ଚାଲିଛି, ଚାଷୀକି ପଇସା ମିଳୁନାହିଁ, ତା ଛଡ଼ା ସାମ୍ପୁଲ୍ ବି 100 ଦେବାକୁ ପଡ଼ୁଛି। ଏହାଦ୍ୱାରା ଚାଷୀ ଦରିଦ୍ର ହେଇଯାଉଛି, ଯାହାକି ଗୋରୁ ବିକି ଦେଇକି ସେ ବର୍ତ୍ତମାନ ନିଶ୍ଚୟ ହୋଇଯିବାକୁ ଚିନ୍ତା କରୁଛି, ଉପାୟ ନାହିଁ, ତାକୁ ସେ ଦାଣ୍ଡର ଭିକାରୀ ହେବା ଅବସ୍ଥାକୁ ଆସିଗଲାଣି। ଆମେ ଚାହୁଁଛୁ କ୍ଷୀର ରେଟ୍ ବଢ଼ୁ, ବୀମା ଚାଷୀର ବୀମା କରାଯାଉ, ଏବଂ ଗୋରୁମାନଙ୍କର ବି ବୀମା କରାଯାଉ, ଦାନା ରେଟ୍ କମୁ, ଆଉ ଚୋକଡ଼ ରେଟ୍ ବି କମାଯାଉ, ସ୍ୱତନ୍ତ୍ର ସବସିଡ଼ି ଆମ ପାଇଁ ତିଆରି ହେଉ, ସରକାର ଗୋଟେ ମିନିମମ୍ ପ୍ରାଇସ୍ ରଖନ୍ତୁ, ଯାହାଦ୍ୱାରା ଚାଷୀ ବେନିଫିଟ୍ ହେବେ।